ଦିନକୁ ଦିନ ବଢୁଛି ବିଜୁ ଜନତା ଦଳର ବଳ, ସଶକ୍ତ ହେଉଛି ଦଳର ସାଂଗଠନିକ ସ୍ଥିତି। ବିରୋଧୀ ଦଳର ଅନେକ ଟାଣୁଆ ଓ ଦକ୍ଷ ନେତାମାନେ ନିଜ ଦଳ ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ବହଳଦାର ପୂର୍ବତନ ବିଧାୟକ ଲକ୍ଷ୍ମଣ ସୋରେନ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ମିଶିଛନ୍ତି ସୋରେନ। ଅନ୍ୟପଟେ ଲକ୍ଷ୍ମଣ ସୋରେନଙ୍କୁ ବିଧିବଦ୍ଧ ଭାବେ ଦଳ ମଧ୍ୟକୁ ସ୍ୱାଗତ କରିଛନ୍ତି ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଲକ୍ଷ୍ମଣ ସୋରେନ ବିଜେପିରୁ 2000 ମସିହାରେ ଅଧିକ 2100 ଭୋଟରେ ଜିତିଥିଲେ। ପରବର୍ତ୍ତୀ ସମୟରେ ବିଜେପିରୁ ଟିକେଟ୍ ନ ପାଇବାରୁ କଂଗ୍ରେସରୁ ଲଢ଼ି ପରାଜିତ ହୋଇଥିଲେ। ଏହାପରେ ପୁଣି ଥରେ ବିଜେପିକୁ ଫେରିଥିଲେ, କିନ୍ତୁ ଏହା ପରଠାରୁ ବିଜେପି ତାଙ୍କୁ ଆଉ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇନଥିଲା। ସେହିପରି ବୌଦ୍ଧର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଧୀର ମହାକୁଡ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି। ବୌଦ୍ଧ ଜିଲ୍ଲା କଂଗ୍ରେସ ସଭାପତି ମଧ୍ୟ ଥିଲେ ସୁଧୀର ମହାକୁଡ। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଛନ୍ତି ବୋଲି କହିଛନ୍ତି ସୁଧୀର। ଦିନକୁ ଦିନ କଂଗ୍ରେସର ସଂଗଠନ ଦୁର୍ବଳ ହେଉଥିବା ବେଳେ କଂଗ୍ରେସ ଉପରୁ ତୁଟୁଛି କଂଗ୍ରେସ ନେତାଙ୍କ ଆସ୍ଥା, ତେଣୁ ନିଜ ସମର୍ଥକଙ୍କ ସହ କଂଗ୍ରେସ ଛାଡ଼ି ସୁଧୀର ମହାକୁଡ ବିଜେଡିରେ ମିଶିଛନ୍ତି। ବିଜେଡିରେ ସେମାନଙ୍କ ରାଜନୈତିକ ସମ୍ମାନ ଅକ୍ଷୁର୍ଣ୍ଣ ରହିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ପ୍ରତିଶ୍ରୁତି ଦେଇଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।